ଦର୍ଶକ ବନ୍ଧୁ ଏହି ଦୃଶ୍ୟକୁ ଦେଖନ୍ତୁ ନ୍ୟାୟ ପାଇବା ପାଇଁ ଜଣେ ଯୁବକ କିପରି ପଦକ୍ଷେପ ନେଇଛନ୍ତି କେବଳ ଜଣେ ଯୁବକ ନୁହନ୍ତି ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ସମ୍ମୁଖରେ ଯୁବକ ଜଣକ ଶୋଇ ରହିଛନ୍ତି ଆଉ ସେହି ରାସ୍ତା ଦେଇ ଗାଡ଼ି ମଟର ଯିବାକୁ ଦେଉନାହାନ୍ତି ତେବେ ଇମିତି କ'ଣ ଘଟଣା ଘଟିଲା ଯେ ଯୁବକ ଜଣକ ରାସ୍ତା ଉପରେ ଶୋଇକି ଏହାର ପ୍ରତିବାଦ କରୁଛନ୍ତି ଦେଖିନିଅନ୍ତୁ ଟିକିଏ ତାହେଲେ ପୂର୍ବର ଘଟଣା ସୋର ମେଡିକାଲ ୱାର୍ଡ ଭିତରେ ଚାଲିଛି ଧସ୍ତାଧସ୍ତି ସିଏ ପୁଣି ଜଣେ ରୋଗୀଙ୍କ ସମ୍ପର୍କୀୟ ସହିତ ମେଡିକାଲର ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯାହାର ଭିଡ଼ିଓ ମଧ୍ୟ ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା ସେହି ଘଟଣା ଏବେ ନୂଆ ମୋଡ଼ ନେଇଛି ଯେଉଁ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମଚାରୀ ଦୁର୍ବ୍ୟବହାର କରିଥିଲେ ସେମାନେ ନ୍ୟାୟ ଭିକ୍ଷା କରି ସୋର ଡାକ୍ତରଖାନା ସମ୍ମୁଖରେ ରାସ୍ତା ଉପରେ ଶୋଇଛନ୍ତି ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି ଗତ ମାସ 31 ତାରିଖ ଦିନ ଜୁଣିଆ ଗ୍ରାମର ପ୍ରଶାନ୍ତ ଦାସ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ଦାସ ତାଙ୍କ 3 ମାସର ପୁଅର ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରେ ଜଣେ ମହିଳା ସଫେଇ କର୍ମଚାରୀ କେବିନ୍ ସଫା କରିବାକୁ ଯାଇଥିବା ବେଳେ କେବିନ୍ ଅପରିଷ୍କାର ରହିଥିଲା ଏବଂ ଅନ୍ୟ ବେଡ୍ରୁ ଗଦି କାଢ଼ି ଆଣି ତଳେ ପକାଇବାରୁ ପ୍ରଶାନ୍ତ ଏହାକୁ ନିଜ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ ଯେଉଁଥିପାଇଁ ମହିଳା ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀମାନେ ପ୍ରଶାନ୍ତଙ୍କ ସହ ବଚସା କରି ଧସ୍ତାଧସ୍ତି ହୋଇଥିଲେ ଯାହାକୁ ନେଇ ଉଭୟ ପକ୍ଷରୁ ସୋର ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ହେଲେ ଯୁବକ ପ୍ରଶାନ୍ତ ସଫେଇ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀଙ୍କ ଇସ୍ତଫା ଦାବି କରି ଡାକ୍ତରଖାନା ସମ୍ମୁଖ ରାସ୍ତାରେ ଶୋଇ ରାସ୍ତା ଅବରୋଧ କରିଥିଲେ ତେଣୁ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେବା ସହ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା ପରେ ଖବର ପାଇ ସୋର ପୁଲିସ ଓ ବିଧାୟକ ମାଧବ ଧଡ଼ା ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରିଥିଲେ ଆଉ ଡାକ୍ତରଖାନାର ଅଧୀକ୍ଷକଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ